Good morning students. ଆଜି ଆମେ ଲାଳ ଗ୍ରନ୍ଥି ବିଷୟରେ ପଢ଼ିବା। ଲାଳ ଗ୍ରନ୍ଥି କେଉଁଠି ଥାଏ ନା, ଜିଭ ତଳେ ଆମର ଲାଳ ଗ୍ରନ୍ଥି ରହିଥାଏ। ବୁଝି ହେଉଛି? ଏଥିରୁ ନିର୍ଗତ ଲାଳ ଆମେ ଖାଉଥିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। କ'ଣ କରେ ନା, ଜିଭ ତଳେ ଯେଉଁ ଲାଳ ଗ୍ରନ୍ଥି ଅଛି, ଆମେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛୁ। ଶ୍ୱେତସାର ଜାତୀୟ ଖାଦ୍ୟ କହିଲେ ବୁଝିପାରୁଛ ନା? ଭାତ, ତୁମର ଭାତ, ମାଣ୍ଡିଆ, ମୁଢ଼ି, ଚୁଡ଼ା, ବିଭିନ୍ନ ପ୍ରକାର ଫଳମୂଳ, ଏଥିରୁ ଆମକୁ ପ୍ରଚୁର ପରିମାଣରେ ଶ୍ୱେତସାର ଜାତୀୟ ପୋଷକ ମିଳିଥାଏ। ତ ଏଇ ଖାଦ୍ୟକୁ ହଜମ କରିବାରେ କିଏ ସାହାଯ୍ୟ କରେ ନା, ଲାଳ ଗ୍ରନ୍ଥି ସାହାଯ୍ୟ କରେ। ପୁନଶ୍ଚ ଲାଳ ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରେ। ମନେ ରଖ, ଆମ ବେକ ବା ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଛି। ଗୋଟିଏ ନଳୀ ମୁଖ ଗହ୍ୱରରୁ ପାକସ୍ଥଳୀକୁ, ଗୋଟିଏ ନଳୀ କ'ଣ ନା, ମୁଖ ଗହ୍ୱରରୁ ପାକସ୍ଥଳୀକୁ ଯାଇଥାଏ। ଚିତ୍ରଟା ତୁମକୁ ଦେଖାଇ ଦେଉଛି, ରୁହ, ଦେଖିବ। ଦେଖ, ଏଠି କ'ଣ ନା, ଏଇଟା ମାଉଥ୍ ଲେଖା ହେଇଛି। ଏଇଟା ମୁଖ ଗହ୍ୱରରୁ ପାକସ୍ଥଳୀକୁ ଗୋଟେ ନଳୀ ଆସିଛି। ଆଉ ଗୋଟେ ନଳୀ କ'ଣ ନା, ନାସା ପଥରୁ ଆସିଛି ଫୁସଫୁସ ପାଖକୁ। ଏକା ସାଙ୍ଗରେ ଦୁଇଟା ଯାକ ନଳୀ ପାଖାପାଖି ଅଛନ୍ତି। ଦେଖିପାରୁଛ ତୁମମାନେ? ଦେଖିପାରୁଛ କି ନାହିଁ? ଗୋଟିଏ ନଳୀ କ'ଣ ନା, ମୁଖ ଗହ୍ୱରରୁ ଆସିଛି ପାକସ୍ଥଳୀକୁ। ଏଇ ନଳୀଟା ମୁଖ ଗହ୍ୱରରୁ ଆସିଛି କେଉଁଠିକୁ? ପାକସ୍ଥଳୀକୁ। ତା ଉପରେ ଦେଖ, ଆଉ ଗୋଟେ ନଳୀ ନାସା ପଥରୁ ସେ ଫୁସଫୁସ ପାଖକୁ ଯାଇଛି। ବୁଝି ହେଉଛି କି ନାହିଁ? ତ ଏଠି କ'ଣ କୁହାଯାଇଛି ଦେଖ ନା, ଦୁଇଟି ନଳୀ ପାଖାପାଖି ରହିଛି। ଗୋଟିଏ ନଳୀ ମୁଖ ଗହ୍ୱରରୁ ପାକସ୍ଥଳୀକୁ, ଅନ୍ୟଟି ନାସା ପଥରୁ ଫୁସଫୁସକୁ ଯାଇଛି। ପାକସ୍ଥଳୀକୁ ଯାଇଥିବା ନଳୀକୁ ଖାଦ୍ୟ ନଳୀ ଓ ଫୁସଫୁସକୁ ଯାଇଥିବା ନଳୀକୁ ଶ୍ୱାସ ନଳୀ କୁହାଯାଏ। ଦେଖ, କ'ଣ କୁହାଯାଇଛି ନା, ଯେଉଁ ନଳୀଟା କେଉଁଠୁ ଯାଇଛି ନା, ପାଟିରୁ ସେ ଫୁସଫୁସକୁ ଯାଇଛି, ତାକୁ କ'ଣ ବୋଲି କୁହାଯାଉଛି? ଖାଦ୍ୟ ନଳୀ। ଏଇ ଯେଉଁ ନଳୀଟା ଦେଖୁଛ, ପାଇପ୍ଟା ଦେଖୁଛ, ଏଇଟା ହେଲା ତୁମର ଖାଦ୍ୟ ନଳୀ। ଆଉ ଯେଉଁଟା ତୁମର ନାସା ପଥରୁ ଫୁସଫୁସକୁ ଯାଇଛି, ସେଟା ହେଲା ତୁମର କ'ଣ ନା, ଶ୍ୱାସ ନଳୀ। କନଫର୍ମ? ଦେନ୍ ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଘଣ୍ଟିକା ବା ଗ୍ଲଟିସ୍ ବନ୍ଦ କରିଦିଏ ଓ ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। ଯଦି ହଠାତ୍ କୌଣସି କାରଣରୁ ଖାଦ୍ୟ ବାୟୁନଳୀ ମଧ୍ୟରେ ପଶିଯାଏ, ତେବେ କାଶ ହୁଏ। ତୁମେ ଯେତେବେଳେ ଖାଉଥିବ, ଖାଇବା ସମୟରେ ଯଦି କିଛି କଥାବାର୍ତ୍ତା କର କିମ୍ବା ତୁମେ ହସିଥାଅ, ତେବେ କ'ଣ ହୁଏ? ବେଳେବେଳେ କାଶ ହୁଏ। କାଶ କାହିଁକି ହୁଏ ନା, କୌଣସି କାରଣରୁ ଯଦି ଖାଦ୍ୟ ବାୟୁନଳୀ ମଧ୍ୟରେ ପଶିଯାଏ, ତେବେ କାଶ ହୁଏ। ଆଉ ଏ ସମୟରେ କ'ଣ ହୁଏ? ନାକ, ଆଖିରୁ ପାଣି ବାହାରି ପଡ଼େ। ବୁଝିହେଲା? ତେଣୁ ତରବର ହୋଇ କେବେ ଖାଦ୍ୟ ଖାଇବ ନାହିଁ ଏବଂ ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା କିମ୍ବା ହସିବା ଉଚିତ ନୁହେଁ। ବୁଝିହେଲା? ଏବେ ଆମେ ପଢ଼ିବା କାହା ବିଷୟରେ? ଖାଦ୍ୟନଳୀ ବିଷୟରେ ପଢ଼ିବା। ଖାଦ୍ୟନଳୀ। ଖାଦ୍ୟନଳୀର ଲମ୍ବ ପ୍ରାୟ 30 ସେଣ୍ଟିମିଟର। ଦେଖୁଛ, ଏଇଟା ଖାଦ୍ୟନଳୀ। ଏଇ ଯେଉଁ ପାଇପ୍ ଦେଖାହେଉଛି କି ନାହିଁ, ଏଇ ପାଇପ୍ଟା ହେଲା କ'ଣ ତୁମର? ଖାଦ୍ୟନଳୀ। ଏଇ ଯେଉଁ ପାଇପ୍, ବୁଝି ହେଉଛି? ଏବଂ କ'ଣ କୁହାଯାଉଛି ଦେଖ ଏଠି। ଏହାର ଲମ୍ବ ପ୍ରାୟ 30 ସେଣ୍ଟିମିଟର। ଏହା ମୁଖଗହ୍ୱର ଓ ପାକସ୍ଥଳୀକୁ ସଂଯୋଗ କରୁଥିବା ଏକ ନଳୀ। ଏହାର ମଧ୍ୟ ଦେଇ ଖାଦ୍ୟ ମୁଖଗହ୍ୱରରୁ ପାକସ୍ଥଳୀକୁ ଯାଇଥାଏ। ଏହି ଖାଦ୍ୟନଳୀର ସଂକୋଚନ ଓ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହେଇଯାଏ। ସଂକୋଚନ ମାନେ କ'ଣ? ଚାପି ହେଇଯିବା। ପ୍ରସାରଣ ମାନେ ସିଧା ହେଇଯିବା। ଏଇ ଖାଦ୍ୟନଳୀର ସଂକୋଚନ ଓ ପ୍ରସାରଣ ଫଳରେ ଖାଦ୍ୟ କ'ଣ ହୁଏ? ତଳକୁ ତଳ ଠେଲି ହେଇ ହେଇ ଆସିକି ପାକସ୍ଥଳୀରେ ପହଞ୍ଚେ। ବେଳେବେଳେ ପାକସ୍ଥଳୀରେ କୌଣସି ଅସୁବିଧା ହେଲେ ଖାଦ୍ୟ କ'ଣ ହୁଏ? ପାକସ୍ଥଳୀରେ ଆଉ ନ ରହି ପୁଣି ଖାଦ୍ୟନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ଏହାକୁ ଆମେ କ'ଣ କହୁ ନା, ବାନ୍ତି ହେଲା ବୋଲି କହୁ। ଯଦି ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ, ତେବେ ଏଇ ଖାଦ୍ୟ ସହ ଗ୍ୟାସ୍ ମଧ୍ୟ ବାହାରକୁ ପଳେଇ ଆସେ। ବୁଝିହେଲା? ତ ଏଇଠି ଦେଖ, ଏଇଠି ତୁମକୁ କୁହାଯାଇଛି କ'ଣ ନା, ଖାଦ୍ୟନଳୀ ଦେଖିପାରୁଛ ଚିତ୍ରରେ। ଖାଦ୍ୟନଳୀର ଲମ୍ବ ସାଧାରଣତଃ କେତେ ସେଣ୍ଟିମିଟର? 30 ସେଣ୍ଟିମିଟର। ଆମେ ଯାହା ଖାଦ୍ୟ ଖାଉ, ସେ ଖାଦ୍ୟଟା ଏଇ ଖାଦ୍ୟନଳୀ ମାଧ୍ୟମ ଦ୍ୱାରା ଆସିକି କେଉଁଠି ପହଞ୍ଚେ ନା, ପାକସ୍ଥଳୀରେ ପହଞ୍ଚେ। ବୁଝିହେଲା? ଯଦି ତୁମର ପାକସ୍ଥଳୀରେ କୌଣସି କାରଣବଶତଃ ଗ୍ୟାସ୍ ସୃଷ୍ଟି ହେଇଛି, ଏଇ ପାକସ୍ଥଳୀରେ ଖାଦ୍ୟ ଗୁଡ଼ିକ ଆଉ ରହି ନପାରି ପୁନଶ୍ଚ ସେ ଖାଦ୍ୟନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ଆମେ ସେତେବେଳେ କ'ଣ ହେଇଛି ବୋଲି କହୁ ଆକୁ ନା, ବାନ୍ତି ହେଉଛି ବୋଲି କହିଥାଉ। ବୁଝିହେଲା? ତ ଆମେ ଆସନ୍ତାକାଲି ପାକସ୍ଥଳୀ ବା ଷ୍ଟୋମାକ୍ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି।